କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରରୁ କଳମପୁର ସଂଯୋଗ କରୁଥିବା ସିଙ୍ଗାରୀ ଘାଟି ରାସ୍ତା ଦିନକୁ ଦିନ ଅତି ଶୋଚନୀୟ ହେବା ଲାଗିଛି। ଏବେ ରାସ୍ତାର ଅବସ୍ଥା ଏତେ ଖରାପ ଯେ ଲୋକେ ଯିବାକୁ ଭୟ କରୁଛନ୍ତି। ପ୍ରତିଦିନ ମାଲ ପରିବହନ କରୁଥିବା ହାଇବା ରାସ୍ତାରେ ଚଳାଚଳ କରି ରାସ୍ତାକୁ ଖାଲ ଖମର ଅବସ୍ଥା କରିଥିବାରୁ ରାତିରେ ଅନେକ ଯାନବାହନ ଅଟକି ରହିଥିଲା, ଯାହାଫଳରେ ବୋଲର ବାଇକ୍ ପିକଅପ୍ ଅନ୍ୟାନ୍ୟ ଯାନବାହନ ଆଗକୁ ଯାଇ ନପାରି ହଇରାଣର ସମ୍ମୁଖୀନ ହେଉଥିଲେ। ରାସ୍ତାରେ ଏମିତି ଅବସ୍ଥା ଯୋଗୁଁ ଶୀତଦିନ ରାତିରେ ଲୋକଙ୍କୁ ଏଭଳି ଅସୁବିଧାର ଶିକାର ହେବାକୁ ପଡୁଛି। ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କିମ୍ବା ପରିବହନ ବିଭାଗ ଦୃଷ୍ଟି ଦେଉନଥିବାରୁ ଭାରିଯାନରେ ମାଲ ପରିବହନ ବଢ଼ିବା ଲାଗିଛି। ତେଣୁ ତୁରନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ କ'ଣ ହେଉଛି ଦେଖିବାକୁ ବାକି ରହିଲା। ଯେନ୍ ପିଚୁ ଥିଲା ଉତ୍କେ ଦେଲା କମ୍ପାନୀ ଆର୍ ଡବ୍ଲୁ ଏମ୍ ପଟାକେ ଧୁଇଲ୍ ପଟାକେ ଆଣିକ ରାସ୍ତାନେ ବିଚି ଦଉଛେ, ଗାଡ଼ି ମୁନି ଚକ୍ବାର ନେଇ। ଆଜି ଯେତେ ବାଇକ୍ ବାଲେ ମନେ ସବୁ ହେଠି କରୁଛ, କେତେ ସମୟ ହେଲା ନାଇଁ ନେ ଅଛ? ଆମେ ଚେର୍ ବଜାର ଇଟା ସକାଲ ଗଲା ଲୋକ ଆଜ୍ଞା, ଆମେ ବର୍ତ୍ତମାନ ସିଙ୍ଗାରୀରେ ଅଛୁ। କାଣ ପ୍ରୋବ୍ଲେମ, କାଣ ଅସୁବିଧା ହେଲା ଆଜ୍ଞା? ରାସ୍ତା ଡେଲି ହାଇବା ଅପ୍ ଡାଉନ୍ କରୁଛେ, ରାସ୍ତା ପୁରା ଖରାପ ହେଇଯାଇଛେ। ଆପଣମାନେ ଏତେ ସଂଖ୍ୟାରେ ରାତିରେ ଇନ ଅଛନ୍, ଆମେ ଦେଖୁନୁ ଯେ ଏଇଟା କାଣ ଅସୁବିଧା କାଣ ହେଇଛେ? ଏଇଟା ସବୁ ରାସ୍ତା ଅସୁବିଧା ବୋଲେ ଦା, ହାଇବା ଚାଲବାରୁ ରାସ୍ତା ପୁରା ଖରାପ ହେଇଯାଇଛେ। ଓହୋ, ଗାଡ଼ି ମଟର କିଛି ନେଇ ଯାଇ ପାର୍ବା? ନାଇଁ, ବାକି ଛୋଟିଆ ମୋଟିଆ ଗାଡ଼ି ବାକି ବହୁତ ପ୍ରୋବ୍ଲେମ୍ ହେଉଛେ, ଟ୍ରାକ୍ଟର ଲାଗି ବହୁତ ପ୍ରୋବ୍ଲେମ୍ ହେଉଛେ, ରାସ୍ତା ସବୁ ଉଧରି ଯାଇଛେ। କେତେ ଖଣ୍ଡ ଗାଡ଼ି ଏଇଠି ରହିଥିଲା? ଏତି ପାଖାପାଖି ଏବେ 10ଟା 11ଟା ଗାଡ଼ି ଅଛେ ଦାଦା। ଓହୋ, ନେଇ ଯାଇ ପାର୍ବା? ରହିଯାଇଛେ ନାଇଁ ମାନେ ହାଇବା ସବୁ? ହଁ ହଁ, ସବୁ ଫୋର୍ ହ୍ୱିଲର୍ ଥିଲା ନାଇଁ କି? ହଁ, ଏଇଟା ଭାଇ କଲ ଆମେ ଚାହୁଁଛୁ କି ଦା, ଆମେ କେନ୍ ଖାଇବାକେ ବନ୍ଦ କରିବା ଲାଗି କି ଏମିତି କିଛି ଆମେ ନାଇଁ କହିବା, ବାକି ଚାଲୁ ଗାଡ଼ି। ରାସ୍ତା କିନ୍ତୁ ଭଲ କରେ ରାସ୍ତା ନ ହୁଏ, ଆପଣମାନେ କ'ଣ ପଦକ୍ଷେପ ନେବା? ଆମେ ରାସ୍ତା ଠିକ କରିଦେବା ପାଇଁ ଆମେ କହୁଛୁ ଦାଦା, ଆର କିଛି ନାହିଁ ଆମର। ସେଟା ତ ଗାଡ଼ି ତ ରାସ୍ତା ତ କାହାର ନାହିଁ, ସମସ୍ତଙ୍କର ରାସ୍ତା, ସମସ୍ତେ ଚାଲିପାରିବେ, ଆମେ କାହାକେ ମନା ନାହିଁ କରବା, କିନ୍ତୁ ରାସ୍ତା ଟିକେ ଭଲ ହେଉ। ଆପଣ ବିରୋଧ କରୁଛନ୍ତି କି ରାସ୍ତା ହେବା ଦରକାର? ବିରୋଧ ନାହିଁ, ମାନେ ଚାହୁଁଛନ୍ତି ଆପଣ? ହଁ, ରାସ୍ତା ନିହାତି ଦରକାର ଆଜ୍ଞା, ବିରୋଧ କରିବେ। ଥୁଆମୂଳ ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।